ସେପଟେ ବିଭିନ୍ନ କୃଷକ ସଂଗଠନ ପକ୍ଷରୁ ଆଜି ଭାରତ ବନ୍ଦ ଡାକରା ଦିଆଯାଇଛି। କୃଷି ଅଧ୍ୟାଦେଶ ବାତିଲ, ବିଜୁଳି ବିଲ୍ ପ୍ରତ୍ୟାହାର, ଅତ୍ୟାବଶ୍ୟକ ସାମଗ୍ରୀର ଦର ବୃଦ୍ଧି ପ୍ରଭୃତି ଦାବି ନେଇ ଏହି ବନ୍ଦ ଡାକରା ଦିଆଯାଇଛି। ରାୟଗଡ଼ା ଜିଲ୍ଲା ଗୁଣପୁର ସୌରା ପ୍ରଧାନୀଗୁଡ଼ା ଛକ ନିକଟରେ ଆଜି ଅଖିଳ ଭାରତୀୟ କୃଷକ ମହାସଂଘ ଏବଂ କୃଷକ ମହାସଂଘର ସମନ୍ୱୟ ସମିତି ପକ୍ଷରୁ ଏହି ବନ୍ଦ ପାଳନ କରାଯାଇଛି। ବିକ୍ଷୋଭକାରୀମାନେ ଟାୟାର ଜାଳି ରାସ୍ତା ଅବରୋଧ କରିବା ସହ ସହରରେ ଦୋକାନ ବଜାର ବନ୍ଦ ରହିଛି, ଯାନବାହନ ଚଳାଚଳ ମଧ୍ୟ ବନ୍ଦ ରହିଛି। ସମଗ୍ର ଦେଶରେ କୃଷକ ସମନ୍ୱୟ ସମିତି ଆନୁକୂଲ୍ୟରେ ଏଆଇକେଏମ୍ଏସ୍ ମିଳିତ ଆନୁକୂଲ୍ୟରେ ଆଜି ଗୁଣୁପୁର ସମଗ୍ର ବନ୍ଦ ପାଳନ ଆମେ କରୁଛୁ। କେନ୍ଦ୍ର ସରକାରର ତିନୋଟି କୃଷି ଅଧ୍ୟାଦେଶ ବିଲ୍, ଯେଉଁଟା ମଣ୍ଡି ଉଚ୍ଛେଦ କରିବା ଆଇନ ଏବଂ ଚାଷୀ ଅଧ୍ୟାଦେଶ ବିଲ୍, 2020 ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଉପରେ ଯେଉଁ କଳା ଆଇନ ଆଣିଛି ତାକୁ ତୀବ୍ର ବିରୋଧ କରିକିରି ଆମେ ଭାରତ ବନ୍ଦ ଆମେ ଡାକରା ଦେଇଛୁ। କେନ୍ଦ୍ର ସରକାରକୁ ସୂଚାଇ ଦେଉଛୁ, ଅତି ଶୀଘ୍ର କଳା ଆଇନ ଯଦି ବାତିଲ ହେବ ତାହେଲେ ନିଶ୍ଚିତ ଭାବରେ ଆଗାମୀ ଦିନରେ ହେଉଛି ତୀବ୍ର ଆନ୍ଦୋଳନ ହେବ, ସେଥିପାଇଁ ସରକାର ଦାୟୀ ରହିବେ।